ପିଲାମାନେ ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ ଶ୍ରେଣୀରେ ମାନସଙ୍କର ସୂର୍ଯ୍ୟପତ୍ର ବିଷୟରେ ଆଲୋଚନା କରିଥିଲେ, ଆଜି ବିଭୂତି ବିଷୟରେ ଆଲୋଚନା କରିବା। ରିହାତି ପ୍ରଶ୍ନ ପ୍ରଥମ ପ୍ରଶ୍ନ ଦେଖିବା, ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟ 50 ଟଙ୍କା ଓ ରିହାତି ଶତକଡ଼ା 5 ଥିଲେ ବିକ୍ରୟ ମୂଲ୍ୟ କେତେ? ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟ ସୂଚିତ ମୂଲ୍ୟ 50 ଟଙ୍କା ଓ ରିହାତି ଶତକଡ଼ା 5 ହେଲେ ବିକ୍ରୟ ମୂଲ୍ୟ କେତେ? ଆମର ଏଠି ଦେଇଛି କ'ଣ ନା ଏକ ନମ୍ବରଟା ସୂଚିତ ମୂଲ୍ୟ ଦେଇଛି କେତେ? ସୂଚିତ ମୂଲ୍ୟ ଦେଇଛି ଆମର 50 ଟଙ୍କା, ରିହାତି ଦେଇଛି ଶତକଡ଼ା 5 ବା 50 ଟଙ୍କାରେ ଶତକଡ଼ା 5, ତାହେଲେ ରିହାତି ଆମର କେତେ ହେଲା? 50 ର 5 ଶତକଡ଼ା 2 ଟଙ୍କା 50 ପଇସା। ତାହେଲେ ବିକ୍ରୟ ମୂଲ୍ୟ ଆମର କ'ଣ ଜାଣିଛନ୍ତି ନା ସୂଚିତ ମୂଲ୍ୟ ହେଲା ନା ରିହାତି, ତେଣୁ ବିକ୍ରୟ ମୂଲ୍ୟ କ'ଣ ପାଇଲା ନା ଏଠି କେତେ ଅଛି ଆମର 50 ଟଙ୍କା ଫେରାଣ 2 ଟଙ୍କା 50, 50 ସୁଧ ଗଲେ କେତେ 48, 48 ପୁଣି 50 ପଇସା ଗଲେ କେତେ ହେଲା 47 ଟଙ୍କା 50 ପଇସା। ଆମେ ଯେମିତି ମାଂସାଙ୍କ କମ୍ ସମୟରେ ସିଦ୍ଧ କରିବା ସେଭଳି କରିବା, କେବଳ ଏତିକି କରିଦେବେ ଆମର ଏତିକି ଲେଖିଲେ ଏତିକି ଲେଖିଦେଲେ ବି ହେବ, ନଜ ମାଥାଏ କିଛି ଏତିକି ମାତ୍ରାରେ ଏମିତି ଥାଏ, ତେଣୁ 50 ଟଙ୍କା ଯଦି କ'ଣ ଗଲେ 48 ଟଙ୍କା, 48 ପୁଣି 50 ପଇସା ଗଲେ 47 ଟଙ୍କା 50। ବା ଶୀଘ୍ର କର, ତାପରେ ପ୍ରଶ୍ନଟି ଆମେ କରିବା। ସମସ୍ତେ ବୁଝିପାରିଲେ? ତାପରେ 2 ନମ୍ବର ପ୍ରଶ୍ନ କହିବେ, ଦେଖିବେ ବିକ୍ରୟ ମୂଲ୍ୟ 81 ଟଙ୍କା ଓ ରିହାତି ଶତକଡ଼ା 10 ହେଲେ ସୂଚିତ ମୂଲ୍ୟ କେତେ? ଆମର ଏଠି ବିକ୍ରୟ ମୂଲ୍ୟ ଦେଇଛି କେତେ, 2 ନମ୍ବରରେ ବିକ୍ରୟ ମୂଲ୍ୟ ଦେଇଛି। ଆମର ବିକ୍ରୟ ମୂଲ୍ୟ କେମିତି ଆସିଥାଏ ନା ସୂଚିତ ମୂଲ୍ୟ ଫେରାଣ ରିହାତି, ସେ ବିକ୍ରୟ ମୂଲ୍ୟଟା ଦେଇଛି ଆମର 81 ଟଙ୍କା। କେତେ ଟଙ୍କା ଦେଇଛି ଆମର? 81 ଟଙ୍କା। ରିହାତି ଦେଇଛି କେତେ? ରିହାତି ହେଲା ଆମର ଶତକଡ଼ା 10, ମାନେ ଆମର ସୂଚିତ ମୂଲ୍ୟ ଉପରେ ଶତକଡ଼ା 10 ଦେଇଛି। ତାହେଲେ ଏଠି ସୂଚିତ ମୂଲ୍ୟ ଯଦି ଆମେ 100 ହେଲା ଶତକଡ଼ା 10 ହେଲେ, ତାହେଲେ ବିକ୍ରୟ ମୂଲ୍ୟ ହେବ କେତେ? 90, ତେଣୁ 90 ଟଙ୍କା ବିକ୍ରୟ ମୂଲ୍ୟ ବେଳେ ପରିପାରିବା। 3 ନମ୍ବର ପ୍ରଶ୍ନ ଆମେ ଦେଖିବା, ସୂଚିତ ମୂଲ୍ୟ
ବିଡ୍ରର ମୂଲ୍ୟ 90 ଟଙ୍କା। ଶତକଡ଼ା ରିହାତି କେତେ? ଆମର 3 ନମ୍ବର ଦେଇଛି ସୂଚିତ ମୂଲ୍ୟ। ବୁଝିହେଉଛି ତ? ସୂଚିତ ମୂଲ୍ୟ ଦେଇଛି 110 ଟଙ୍କା। ସୂଚିତ ମୂଲ୍ୟ 110 ଟଙ୍କା ଆଉ ବିକ୍ରୟ ମୂଲ୍ୟ 90 ଟଙ୍କା। ବିକ୍ରୟ ମୂଲ୍ୟ ଦେଇଛି, ବିକ୍ରୟ ମୂଲ୍ୟ ଦେଇଛି ଆମର 90 ଟଙ୍କା। ଆମେ ଜାଣିଛୁ କି ସୂଚିତ ମୂଲ୍ୟରୁ ବିକ୍ରୟ ମୂଲ୍ୟ ଫେରିଦେଲେ ରିହାତି ପାଇଯିବା, ତେଣୁ ରିହାତି ହେଲା କେତେ ନା, ଏଇ ସୂଚିତ ମୂଲ୍ୟ ଫେରାଣ ବିକ୍ରୟ ମୂଲ୍ୟ 110 ଟଙ୍କା ଫେରାଣ 90 ଟଙ୍କା ବୋଲେ କେତେ ହେଲା 11 ଟଙ୍କା। କେତେ ହେଲା 11 ଟଙ୍କା, ରିହାତି ହେଲା ଆମର 11 ଟଙ୍କା। ସେ ପଚାରିଛି ଶତକଡ଼ା ରିହାତି, ତାହେଲେ ଶତକଡ଼ା ରିହାତି କେମିତି ପାଇବା? ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100, ତେଣୁ ରିହାତି ହେଲା 11 ଟଙ୍କା ବାଇ ସୂଚିତ ମୂଲ୍ୟ ହେଲା 110 ଗୁଣନ 100। ଏଠି 11 10 110, ଏଇ 10 ରୁଟିଗଲେ ହେଲା 10, ତାହେଲେ କେତେ ହେଲା 10, ତାହେଲେ ଶତକଡ଼ା ରିହାତି ହେଲା କେତେ 10 ଶତକଡ଼ା ରିହାତି ସେ ଦେଇଛି। 10 ଶତକଡ଼ା ରିହାତି ସେ ଜିନିଷଟାରେ ଦେଇଛି। ଦେଖ ସୂଚିତ ମୂଲ୍ୟ ଦେଇଛି 110 ଟଙ୍କା, ବିକ୍ରୟ ମୂଲ୍ୟ 90 ଟଙ୍କା, ତାହେଲେ ଆମର ଶତକଡ଼ା ରିହାତି ସେ ପଚାରିଛି। ଆମେ ଜାଣିଛନ୍ତି ସୂଚିତ ମୂଲ୍ୟରୁ ବିକ୍ରୟ ମୂଲ୍ୟ ଫେରିଲେ ଆମେ ରିହାତି ପାଇବା, ରିହାତିରୁ ବାହାର କରିଦେଲେ 11 ଟଙ୍କା, ତାହେଲେ ଶତକଡ଼ା ରିହାତି କ'ଣ ହେଲା ନା ରିହାତି ବାଇ ବିକ୍ରୟ ମୂଲ୍ୟ, ରିହାତି ବାଇ ସୂଚିତ ମୂଲ୍ୟ, ରିହାତି ବାଇ ସୂଚିତ ମୂଲ୍ୟ ଗୁଣନ 100, ତେଣୁ ରିହାତି 11 ଟଙ୍କା, ସୂଚିତ ମୂଲ୍ୟ 110 ଟଙ୍କା, ଗୁଣନ 100 ହେଲା 10, ହେଲେ ଶତକଡ଼ା ରିହାତି ସେ ଦେଇଛନ୍ତି କେତେ 10। ଦେଖିଛନ୍ତି ସମସ୍ତେ? ତାପରେ 4 ନମ୍ବରଟା ଆମେ ଦେଖିବା। ଗୋଟିଏ ପଦାର୍ଥର ମଝିରେ ଅଛି, ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ 25 ଶତକଡ଼ା ଅଧିକ। କ୍ରୟ ମୂଲ୍ୟ ଠାରୁ ସୂଚିତ ମୂଲ୍ୟ ଆମର ଶତକଡ଼ା 25 ଅଧିକ, ତେଣୁ କ୍ରୟ ମୂଲ୍ୟ ଯଦି 100 ଟଙ୍କା ହେବ, ସୂଚିତ ମୂଲ୍ୟ କେତେ ହେବ 125 ଟଙ୍କା, ଶତକଡ଼ା ରିହାତି କେତେ ହେଲେ ଲାଭ ବା କ୍ଷତି ହେବ ନାହିଁ। ଆଚ୍ଛା ଏଠି ଦେଇଛି ସୂଚିତ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଶତକଡ଼ା 25 ଅଧିକ, ତେଣୁ ଆମର ସୂଚିତ ମୂଲ୍ୟ କେତେ ହେବ? ସୂଚିତ ମୂଲ୍ୟ ହେଲା କେତେ 125 ଯୋଉଟାକୁ ଦବା ହେଲା, ତାହେଲେ କ୍ରୟ ମୂଲ୍ୟ ଦେଇଛି କେତେ ଆମର ହବ କେତେ 25 ଟଙ୍କା, ତାହେଲେ ଶତକଡ଼ା ରିହାତି କେତେ, ତାହେଲେ ରିହାତି ଆମର କେତେ ହେଲା ଶତକଡ଼ା ରିହାତି 25 ବାଇ ରିହାତି ବାଇ କ'ଣ ସୂଚିତ ମୂଲ୍ୟ 125 ଗୁଣନ 100, ଯେହେତୁ ସମାନ ଲାଭ ହବ ନା କ୍ଷତି ହବ ନାହିଁ ଅଳ୍ପ, ଏଇ କ୍ରୟ ମୂଲ୍ୟରେ ସେ ବିକିବ ନୁହେଁ କି, କ୍ରୟ ମୂଲ୍ୟରେ ସେ ବିକିବ ତାହେଲେ ତାର ଲାଭ ହବ ନାହିଁ କିମ୍ବା କ୍ଷତି ହବ ନାହିଁ, ତେଣୁ ଶତକଡ଼ା ରିହାତି ଆମେ କ'ଣ କରିବେ କ୍ରୟ ମୂଲ୍ୟ 100, ତେଣୁ 25 ପଇସା ସୂଚିତ ମୂଲ୍ୟ ଗୁଣନ 100, ତାହେଲେ କେତେ ହେଲା ଏଇଠି ଏଇଠି ଆମର କ୍ରୟ ମୂଲ୍ୟ ଏଠି ବିକ୍ରୟ ମୂଲ୍ୟ ହୋଇଯିବ, ସେମାନେ କେତେ ହେଲା ଏଠି 25 50 ଏଠି 5 20 ଅତେ ରିହାତି
ସେ ଶତକଡ଼ା 20 ଦବ ତାହେଲେ କ'ଣ ହବ ତାଙ୍କର ଲାଭ ବା କ୍ଷତି ହେବ ନାହିଁ। ଯେହେତୁ ଯେଉଁ କିଣା ଦାମଟା ସେ 100 ଟଙ୍କା ସେ 100 ଟଙ୍କା ଦେଇ ବିକିବ ତେଣୁ ସେଠି ରିହାତି ହେଇଯିବ ଆମର 25 ଟଙ୍କା ତେଣୁ 17 ଲାଭ ବା କ୍ଷତି ହେବ ନାହିଁ। ଏଠି ଆମକୁ ଦେଖିବା ବିକ୍ରୟ ମୂଲ୍ୟ ହବ କେତେ ଏଠି ଲେଖା ଯଦି ଶତକଡ଼ା ରହୁଛି କେତେ ଶତକଡ଼ା 20 ରିହାତି ଦେବ ତାହେଲେ ତାର ଲାଭ ଆଉ ବା କ୍ଷତି ହେବ ନାହିଁ। କାହିଁକି ଯେ ଯେତେ ଟଙ୍କାରେ କିଣି ସେ 100 ଟଙ୍କାରେ କିଣିଥିଲା ପୁଣି ସେଇ 100 ଟଙ୍କାରେ ବିକିବ ତେଣୁ ରିହାତି ସେଠି ରିହାତି କ'ଣ ପାଇଁ 25 ଟଙ୍କା ହେଲା ଦେଖ କାରଣ ବିକ୍ରୟ ମୂଲ୍ୟ ବି ତାର 100 ଟଙ୍କା ହେଲା ସେଥିପାଇଁ ରିହାତି 25 ଟଙ୍କା ହେଲା ତେଣୁ ଶତକଡ଼ା ରିହାତି ତାର କେତେ ହେଲା ନା 20 ତେଣୁ ଏତିକି ଦେଲେ ତାର ଲାଭ ବା କ୍ଷତି ହେବ ନାହିଁ। ଆଜି ପାଇଁ ଏତିକି ପରବର୍ତ୍ତୀ କ୍ଲାସ୍ରେ ଆମେ ଅଧିକ ଆଲୋଚନା କରିବା। ଧନ୍ୟବାଦ।